ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ମାସିକ ରାଶିଫଳ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଜୁଲାଇ ମାସର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍, ଶିକ୍ଷା, ସ୍ୱାସ୍ଥ୍ୟ, ଜବ୍ ଏବଂ ବିଜନେସ୍ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ଏ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଜୁଲାଇ ଠାରୁ ସେ କର୍କଟ ରାଶିରେ ଅବସ୍ଥାନ କରିବେ। ଏହି ସମ୍ପୂର୍ଣ୍ଣ ମାସରେ ବୃହସ୍ପତି ଧନୁ ରାଶିରେ, ବୁଧ ଗ୍ରହ ମିଥୁନ ରାଶିରେ, ଶୁକ୍ର ଗ୍ରହ ବୃଷ ରାଶିରେ, ଶନି ଗ୍ରହ ମକର ରାଶିରେ, ମଙ୍ଗଳ ମୀନ ରାଶିରେ, ରାହୁ ମିଥୁନ ରାଶିରେ ଏବଂ କେତୁ ଧନୁ ରାଶିରେ ଅବସ୍ଥାନ କରୁଛନ୍ତି। ଏହି ମାସର ପାରିବାରିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଆପଣଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ବର୍ତ୍ତମାନ ଆପଣଙ୍କର ରାଶି ସ୍ୱାମୀ ବୃହସ୍ପତି ଆପଣଙ୍କର କର୍ମ ଭାବରେ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ଏହି ସମୟରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଏହି ସମୟରେ ଆପଣଙ୍କ ଭିତରେ ଆତ୍ମଜ୍ଞାନ ବୃଦ୍ଧି ପାଇବ। ଆପଣ ଏହି ସମୟରେ ଅନ୍ୟମାନଙ୍କୁ ସଜେସନ୍ ଦେବାକୁ ପସନ୍ଦ କରିବେ। ସମାଜରେ ମାନସମ୍ମାନ ବୃଦ୍ଧି ହେବ। ପରିବାରର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏହି ସମୟରେ ମିଳିବ। ପିତାମାତା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଏହି ସମୟରେ ଭଲ ରହିବ। କିନ୍ତୁ ଏହି ମାସର ମଧ୍ୟଭାଗରେ ମାଙ୍କ ସହିତ ଛୋଟ ଛୋଟ କଥାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହିଛି। ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଏହି ସମୟରେ ଆପଣ ଆପଣଙ୍କର ବାଣୀ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଜୀବନସାଥୀଙ୍କ ସହିତ ସମ୍ପର୍କ ଏହି ସମୟରେ ଭଲ ରହିବ। ଆର୍ଥିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଆପଣଙ୍କ ପାଇଁ ଏହି ମାସ ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଆପଣଙ୍କର ଲାଭ ଭାବର ସ୍ୱାମୀ ଶନି ବର୍ତ୍ତମାନ ଆପଣଙ୍କର ଲାଭ ଭାବରେ ସ୍ୱଗୃହରେ ବିରାଜମାନ କରିଛନ୍ତି। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ପୂର୍ବରୁ ଯଦି ଟଙ୍କା କେଉଁଠି ଅଟକି ରହିଥିଲା, ତାହା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଜବ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମିଳିବ। ଏହି ସମୟରେ ଆପଣଙ୍କର ପଦରେ ଉନ୍ନତି ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ମିତ୍ରଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ସେୟାର ମାର୍କେଟ, ଲଟେରୀ ଆଦିରୁ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଭଲ ରହିବ। ବିଦ୍ୟାର୍ଥୀମାନେ ଏହି ସମୟରେ କନସେନ୍ଟ୍ରେଟ୍ ହୋଇ ଅଧ୍ୟୟନ କଲେ ଆପଣଙ୍କୁ ଅଧିକ ଶୁଭଫଳ ମିଳିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ବହୁତ ଭଲ ସମୟ ରହିବ। ନୂତନ ଜବ୍ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ସମୟ ରହିବ। ଆପଣ ଏହି ସମୟରେ ଜବ୍ ପାଇଁ ଟ୍ରାଏ କଲେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ଦୃଷ୍ଟିରୁ ଯଦି ବିଚାର କରିବା, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଲାଭପ୍ରଦ ସମୟ ରହିବ। କାର୍ଯ୍ୟକ୍ଷେତ୍ରରୁ ଅଧିକ ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ଏହି ସମୟରେ ଆପଣଙ୍କର ଗୋପନୀୟ କଥାକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍କୁ ଯଦି ବିଚାର କରିବା, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଭଲ ସମୟ ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ। ଏହି ସମୟରେ ଆପଣଙ୍କର ସୁଖରେ ବୃଦ୍ଧି ହେବ। ଜୀବନସାଥୀଙ୍କର ଭାଗ୍ୟର ସହଯୋଗରେ ଆପଣ ଏହି ସମୟରେ ଅଧିକ ଉନ୍ନତି କରିବାର ସମ୍ଭାବନା ରହିଛି। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଏହି ସମୟରେ ଆପଣ ଚେଷ୍ଟା କଲେ ଆପଣଙ୍କୁ ଜୀବନସାଥୀ ମିଳିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ବିଚାର କରିବା, ତେବେ ଏହି ସମୟରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଏହି ମାସରେ ଭଲ ରହିବ। ଚର୍ମ ରୋଗ, ନେତ୍ର ସମ୍ବନ୍ଧିତ ରୋଗ ଯଦି ଆପଣଙ୍କର ପୂର୍ବରୁ ଥିଲା, ତାହା ପୁନର୍ବାର ଦେଖାଯିବାର ସମ୍ଭାବନା ରହିଛି। ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ମୀନ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।